ସୁସ୍ମିତା ପ୍ରଥମେ ହେଡ୍‌ଲାଇନ୍ସ ଶେଷରେ ମୁହଁ ଖୋଲିଲେ ମୋତିଲାଲ ଗଣମାଧ୍ୟମକୁ ଦେଲେ ବିସ୍ଫୋରକ ବୟାନ ଥମୁନି ଦାରୁଠେଙ୍କର ଡମ୍ପିଂ ଆଟ୍ ବିବାଦ ଜାରି ରହିଛି ପୋଲିସ ଜନତା ସଂଘର୍ଷ ଶାସନ କ୍ଷେତ୍ରରେ ବିଜେଡି ସରକାର ବିଫଳ ଅଭିଯୋଗ କରି ବିଜେପିର ବିକ୍ଷୋଭ ପ୍ରଦର୍ଶନ ଭିଜିଲାନ୍ସ ଜାଲରେ ଭିଏଲ୍ଡବ୍ଲ୍ୟୁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଭିଜିଲାନ୍ସ ହାତରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର ଶେଷରେ ମୁହଁ ଖୋଲିଲେ ମୋତିଲାଲ ଦେଲେ ବିସ୍ଫୋରକ ବୟାନ କୋର୍ଟରେ ହାଜର ହେବାକୁ ଆସିଥିବା ବେଳେ ଗଣମାଧ୍ୟମକୁ ଦେଇଥିଲେ ବୟାନ କହିଲେ ଦୁଇ ନେତାଙ୍କ କଳହରେ ମୁଁ ଫସିଗଲି ଏହାସହ ମୋତିଲାଲଙ୍କ ଶ୍ୱଶୁର ଘରେ ଶୁକ୍ରବାର ଭିଜିଲାନ୍ସ ଚଢ଼ାଉ ହୋଇଥିଲା ଜାଲ ବିଜ୍ଞପ୍ତି ଜରିଆରେ ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗରେ ଗିରଫ ଡାକ୍ତର ମୋତିଲାଲ ଗୌରୋ ଶୁକ୍ରବାର ମୁହଁ ଖୋଲିଛନ୍ତି କୋର୍ଟରେ ହାଜର ହେବାକୁ ଆସିଥିବା ବେଳେ ସେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଛନ୍ତି ଯେ ସେ ଦୁଇ ଜଣ ମନ୍ତ୍ରୀଙ୍କ କଳହର ଶିକାର ହୋଇଛନ୍ତି ତାଙ୍କୁ ଫସାଇ ଦିଆଯାଇଛି ବୋଲି ସେ କହିଛନ୍ତି ଅନ୍ୟପକ୍ଷରେ ମୋତିଲାଲଙ୍କ ଶ୍ୱଶୁର ଘର ଉପରେ ଶୁକ୍ରବାର ଭିଜିଲାନ୍ସ ଚଢ଼ାଉ କରିଥିଲା ବ୍ରହ୍ମପୁରର ଅଶୋକନଗରସ୍ଥିତ ତାଙ୍କ ଶ୍ୱଶୁରଙ୍କ ଘର ଉପରେ ଭିଜିଲାନ୍ସ ଚଢ଼ାଉ କରିବା ସହ ତାଙ୍କ ଶ୍ୱଶୁର କିଶୋର ଗୌଡ଼ ଓ ପତ୍ନୀ ରେଶ୍ମା ଗୌଡ଼ଙ୍କୁ ପଚରାଉଚରା କରିଥିଲା କୋରାପୁଟରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ ଅବସ୍ଥାପିତ କିଶୋରଙ୍କ ସମ୍ପତ୍ତି ଓ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ଖୋଳତାଡ଼ କରିଛି ଭିଜିଲାନ୍ସ ଗୁରୁବାର ତାଙ୍କୁ ଜେରା ବେଳେ ତାଙ୍କର 35 ଲକ୍ଷ ଟଙ୍କାର ସମ୍ପତ୍ତି ଥିବା ନେଇ ତଥ୍ୟ ମିଳିଥିଲା ତେବେ ଝିଅ ଓ ଜ୍ୱାଇଁଙ୍କ ଆର୍ଥିକ କାରବାର ସମ୍ପର୍କରେ ସେ କିଛି ଜାଣିନାହାନ୍ତି ବୋଲି ଭିଜିଲାନ୍ସକୁ କହିଥିଲେ ବ୍ୟୁରୋ ରିପୋର୍ଟ ମେଟ୍ରୋ ଟିଭି ବ୍ୟୁରୋ ଭଦ୍ରକ ଜିଲ୍ଲାରେ ବିଜେପି ପକ୍ଷରୁ ଜିଲ୍ଲାସ୍ତରୀୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏହାସହ ଏକ ପ୍ରତିବାଦ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା ପରେ ବିଜେପି ଏକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିଥିଲେ ତେବେ ବିଜେଡି ସରକାର ବିରୁଦ୍ଧରେ ଏହି ବିକ୍ଷୋଭ ପ୍ରଦର୍ଶିତ ହୋଇଥିଲା ବିଜେପି ପକ୍ଷରୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା ବିଜେପି ଦଳ ପ୍ରଥମେ ପ୍ଲାକାର୍ଡ ଧରି ବିଜେଡି ବିରୋଧୀ ନାରାବାଜି କରି ଏକ ବିଶାଳ ଶୋଭାଯାତ୍ରାରେ ବଜାର ପରିକ୍ରମା କରାଯାଇଥିଲା ଜିଲ୍ଲା ସଭାପତି ବଦ୍ରିନାରାୟଣ ଧଳଙ୍କ ପୌରହିତ୍ୟରେ ଅନୁଷ୍ଠିତ ଏହି ପ୍ରତିବାଦ ସଭାରେ ରାଜ୍ୟ ଉପସଭାପତି ବିଷ୍ଣୁ ସେଠୀ ପ୍ରାକ୍ତନ ମନ୍ତ୍ରୀ ମନମୋହନ ସାମଲ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଦୀନବନ୍ଧୁ ପତି ଶରତ ଦାସ ଡାକ୍ତର ପ୍ରଦୀପ ନାୟକ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଜୟସ୍ମିତା ଗଛାୟତ ପ୍ରମୁଖ ଯୋଗଦେଇ ରାସନ କାର୍ଡ ଦୁର୍ନୀତି ମରୁଡ଼ିରେ ଚାଷୀ ହତାଶ ନଗଡ଼ାର ଶିଶୁ ଅପପୁଷ୍ଟି ଆଦି ପ୍ରସଙ୍ଗ ଉପରେ ବକ୍ତବ୍ୟ ରଖିଥିଲେ ସଭା ଶେଷରେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା ଶେଷରେ ପୂର୍ବ ପ୍ରସ୍ତୁତି କ୍ରମେ ବିଜେପି ନେତା ଓ ଶତାଧିକ କର୍ମୀମାନେ ମିଳିତ ଭାବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟର ମୁଖ୍ୟ ଫାଟକ ଭାଙ୍ଗି ବ୍ୟାପକ ଭଙ୍ଗାରୁଜା କରିଥିଲେ ଉପସ୍ଥିତ ହାତଗଣତି ପୋଲିସ କର୍ମଚାରୀମାନେ ସେମାନଙ୍କୁ ରୋକିବାକୁ ସକ୍ଷମ ହୋଇ ପରବର୍ତ୍ତୀ ସମୟରେ ମୃଦୁ ଲାଠି ଚାଳନା କରାଯାଇଥିଲା ତେହେଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ ମେଟ୍ରୋ ଟିଭି ବ୍ୟୁରୋ ଡମ୍ପିଂ ଆଡ୍କୁ ନେଇ ଲାଗି ରହିଥିବା ବିବାଦ ଥମିବାର ନାଁ ଧରୁ ଏନେଇ ଶୁକ୍ରବାର ପୋଲିସ ଓ ଜନତା ମଧ୍ୟରେ ଜୋରଦାର ସଂଘର୍ଷ ହୋଇଥିଲା ଉତ୍ତ୍ୟକ୍ତ ଜନତା ପୋଲିସ ଉପରକୁ ଢେଲା ମାଡ଼ କରିଥିଲେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ଟିୟର ଗ୍ୟାସର ପ୍ରୟୋଗ କରିବା ସହ ମୃଦୁ ଲାଠି ଚାଳନା ହୋଇଥିଲା ଆବର୍ଜନା ଡମ୍ପିଙ୍ଗକୁ ନେଇ ଶୁକ୍ରବାର ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗରେ ପୋଲିସ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଜୋରଦାର ସଂଘର୍ଷ ଘଟିଛି ଉତ୍ତ୍ୟକ୍ତ ଲୋକେ ପୋଲିସ ଉପରକୁ ପ୍ରବଳ ଢେଲାମାଡ କରିଥିଲେ ଲୋକଙ୍କୁ ଅଟକାଇବାକୁ ଯାଇ ପୋଲିସ ଟିୟର ଗ୍ୟାସ ପ୍ରୟୋଗ କରିବା ସହ ମୃଦୁ ଲାଠି ଚାଳନା କରିଥିଲେ ଉଭୟ ପକ୍ଷରୁ ଅନେକ ଲୋକ ଆହତ ହୋଇଛନ୍ତି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି ଗୁରୁବାର ଭଳି ଶୁକ୍ରବାର ବି ଦାରୁଠେଙ୍ଗରେ ଡମ୍ପିଙ୍ଗ ୟାର୍ଡକୁ ନେଇ ଦାରୁଠେଙ୍ଗ ଓ ଭୁଆଶୁଣୀ ମୌଜାର ଲୋକେ ପୁଣି ଏହାକୁ ମିଳିତ ଭାବେ ବିରୋଧ କରିଥିଲେ ଏବଂ ଟାୟାର ଚାଲି ରାସ୍ତା ଅବରୋଧ କରିଥିଲେ ପୋଲିସ ସେମାନଙ୍କୁ ଘଉଡ଼ାଇବାକୁ ଯିବାବେଳେ ଉଭୟଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା ଶହ ଶହ ଗାଁ ଲୋକ ଏକାଠି ହୋଇ ପୋଲିସ ଉପରକୁ ପ୍ରବଳ ଢେଲାମାଡ କରିଥିଲେ ବ୍ୟୁରୋ ରିପୋର୍ଟ ମେଟ୍ରୋ ଟିଭି ବ୍ୟୁରୋ ବିଜେଡି ବିରୁଦ୍ଧରେ ବିଜେପିର ବିକ୍ଷୋଭ ବିଜେଡି ସରକାର ବିଭିନ୍ନ କ୍ଷେତ୍ରରେ ବିଫଳ ହୋଇଥିବା ପ୍ରସଙ୍ଗରେ ଶୁକ୍ରବାର ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏଥିରେ ରାସନ କାର୍ଡ ଦୁର୍ନୀତି ମରୁଡ଼ି ପ୍ରସଙ୍ଗ ଇତ୍ୟାଦି ବିଷୟରେ ସରକାର ବିଫଳ ହୋଇଥିବା ଅଭିଯୋଗ କରାଯାଇଥିଲା
ବିଜେଡି ସରକାର ଶାସନ କ୍ଷେତ୍ରରେ ବିଫଳ ହୋଇଛନ୍ତି ବୋଲି ବିଜେପି ଅଭିଯୋଗ କରିଆସୁଛି। ବିଜେଡି ସରକାରଙ୍କ ବିଭିନ୍ନ ବିଫଳତା ପ୍ରସଙ୍ଗକୁ କେନ୍ଦ୍ର କରି ଶୁକ୍ରବାର ଖୋର୍ଦ୍ଧା ବ୍ଲକ ଅଫିସ ସାମ୍ନାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାସନ କାର୍ଡ ଦୁର୍ନୀତି, ମରୁଡ଼ି ଇନପୁଟ ସବସିଡି, ଫସଲ ବୀମା ପ୍ରଦାନରେ ବିଳମ୍ବ, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ମା ଶିଶୁ ପୁଷ୍ଟିହୀନତା ପ୍ରସଙ୍ଗକୁ କେନ୍ଦ୍ର କରି ଏହି ବିକ୍ଷୋଭ କରାଯାଇଥିଲା। ଏଥିରେ ବିଜେଡି ସରକାରଙ୍କ ବିରୋଧରେ ନାରାବାଜି ମଧ୍ୟ କରାଯାଇଥିଲା। ଏହି ବିକ୍ଷୋଭରେ ବିଜେପି ପାର୍ଟିର ସମସ୍ତ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସେମାନେ ସରକାରଙ୍କ ବିରୋଧରେ ନାରାବାଜି କରି ର୍ୟାଲିକୁ ଅଧିକ ତୀବ୍ରତର କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ମେଟ୍ରୋ ମର୍ଣ୍ଣିଂରେ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର। ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। ଅଶ୍ୱିନୀ ହସ୍ପିଟାଲ, ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଆଣ୍ଡ ଟ୍ରମା କେୟାର ସେଣ୍ଟର ପ୍ରେଜେଣ୍ଟିଂ ମାଇଣ୍ଡ ବଗ୍ଲିଂ 7-ଡେ ମୁଭି ଏକ୍ସପିରିଏନ୍ସ ଆଟ୍ ଭବାନୀ ମଲ୍ ଭୁବନେଶ୍ୱର। ଅଭେଲ୍ ସ୍ପେଶାଲ ଡିସ୍କାଉଣ୍ଟ ଅନ୍ ଗ୍ରୁପ ବୁକିଂ। ଭିଜିଟ୍ ଟୁଡେ। ଆଟିଚ୍ୟୁଡ୍ ବିଜନେସ୍ ସ୍କୁଲ ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS1 ଅମୃତା କମ୍ପ୍ଲେକ୍ସ, CRPF ସ୍କୋୟାର, ଭୁବନେଶ୍ୱର। ଫୋନ ନମ୍ବର 9238846054। Ganga Spa presents ultimate relaxing destination at Shahidnagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahidnagar. Join PGDCA, MDSC, DCA, Tally and lot more. Special discount for BPL card holders. Join today. ବ୍ରେକ୍ ପରେ ସ୍ୱାଗତ। ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଲେ VLW। ଭଦ୍ରକ ଜିଲ୍ଲାରେ ଇନ୍ଦିରା ଆବାସ ବିଲ୍ କରିଦେବାକୁ VLW ଜଣେ ହିତାଧିକାରୀଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ତେବେ ଭିଜିଲାନ୍ସ ଓ ହିତାଧିକାରୀ ମିଳିତ ଭାବେ ଏହି ଯୋଜନା କରି ତାଙ୍କୁ ଧରିଥିଲେ। ଇନ୍ଦିରା ଆବାସ ବିଲ୍ କରିଦେବାକୁ ଜଣେ VLW ହିତାଧିକାରୀଙ୍କ ପାଖରୁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୂର୍ବ ପ୍ରସ୍ତୁତି ଥିବା ଭିଜିଲାନ୍ସ ଦଳ ହାତରେ ଧରା ପଡ଼ିଛନ୍ତି। ଭଦ୍ରକ ଜିଲ୍ଲା ତେହିଡି ବ୍ଲକ ବୋଡ଼କ ପଞ୍ଚାୟତର VLW ସୌମ୍ୟଜିତ ସାହୁ ଏପରି କହିଥିବା ଜଣାପଡ଼ିଛି। ମାତନ ମହାପାତ୍ର ନାମକ ଜଣେ ହିତାଧିକାରୀଙ୍କ ସ୍ୱାମୀ ନିରାକାର ଭଦ୍ରକସ୍ଥିତ VLWଙ୍କ ଭଡ଼ା ଘରେ ଟଙ୍କା ଦେଇଥିଲେ। କିଛି ସମୟ ପରେ ଭିଜିଲାନ୍ସ ପଦାଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ରଙ୍ଗବୋଳା 600 ଟଙ୍କିଆ ନୋଟ୍ ଉଦ୍ଧାର କରିଥିଲେ। ବାକି ଥିବା ଇନ୍ଦିରା ଆବାସ ବିଲ୍ କରିଦେବାକୁ VLW ହିତାଧିକାରୀଙ୍କ ସ୍ୱାମୀଙ୍କ ସହ 3000 ଟଙ୍କା ଲାଞ୍ଚ ନେବା ପାଇଁ କଥା ହୋଇଥିଲେ। ଏନେଇ ହିତାଧିକାରୀଙ୍କ ସ୍ୱାମୀ ଭିଜିଲାନ୍ସ ବିଭାଗଠାରୁ ଆଣିଥିବା ରଙ୍ଗବୋଳା ଟଙ୍କା ନେଇ ତାଙ୍କୁ ଦେଇଥିଲେ। ପରେ ତିହିଡ଼ି ବ୍ଲକକୁ ସେଠାରେ ପହଞ୍ଚି ସମ୍ପୃକ୍ତ VLWଙ୍କ କାଗଜପତ୍ର ଜବତ କରିଥିବା ଜଣାପଡ଼ିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଡାକ୍ତରଙ୍କୁ ମାଡ଼, ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ସେଠାରେ କିଛି ସ୍ଥାନୀୟ ଯୁବକ ଡାକ୍ତର ପ୍ରଦ୍ୟୁମ୍ନ କୁମାରଙ୍କୁ ମାଡ଼ ମାରିଥିବା ସହ ଅସଦା ଆଚରଣ କରିଥିଲେ। ଏ ମାମଲାରେ ପୁଲିସ 2 ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ଫେରାର ଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରସୂତି ବିଭାଗର ଡାକ୍ତର ପ୍ରଦ୍ୟୁମ୍ନ କୁମାର ସାହୁଙ୍କୁ କିଛି ସ୍ଥାନୀୟ ଯୁବକ ମାଡ଼ ମାରିବା ସହ ଅସଦା ଆଚରଣ କରିଥିବା ଅଭିଯୋଗ ହୋଇଛି। ଗୁରୁବାର ବିଳମ୍ବିତ ରାତିରେ ଡାକ୍ତର ସାହୁଙ୍କୁ କେତେଜଣ ସ୍ଥାନୀୟ ଯୁବକ ତାଙ୍କ ସରକାରୀ ବାସଭବନରେ ବସିଯାଇ ରୋଗୀ ସେବା ସମ୍ପର୍କରେ ଯୁକ୍ତିତର୍କ କରିଥିଲେ। ପରେ ଏହି ଉତ୍ତ୍ୟକ୍ତ ଯୁବକମାନେ ଡାକ୍ତର ସାହୁଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ ଦେଇଥିଲେ। ଏ ସମ୍ପର୍କରେ ସ୍ଥାନୀୟ ଲୋକମାନଙ୍କଠାରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡାକ୍ତରଙ୍କୁ ଉଦ୍ଧାର କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏହି ଘଟଣାକୁ ନେଇ ଡାକ୍ତର 2 ଜଣ ଅଭିଯୁକ୍ତ ଓ ତାଙ୍କ ସହଯୋଗୀଙ୍କ ନାମରେ ଏତଲା ଦେଇଥିଲେ। 2 ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ମେଡିସିନ୍ ଦୋକାନୀ ରମେଶ ଚନ୍ଦ୍ର ସାହୁ ଥିବା ଜଣାପଡ଼ିବା ପରେ ପୋଲିସ ତାକୁ ଗିରଫ କରିଥିଲା। ଅନ୍ୟ ଅଭିଯୁକ୍ତ ପପୁ ଫେରାର ରହିଥିବା ଜଣାପଡ଼ିଛି। ଏନେଇ ଚାନ୍ଦବାଲି ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଡାକ୍ତରଙ୍କୁ ମାଡ଼ ମରାଯିବା ଅଭିଯୋଗରେ ଚାନ୍ଦବାଲିବାସୀଙ୍କ ପକ୍ଷରୁ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ହୋହାଲ୍ଲା କରିଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଚଳନ୍ତା ବସ୍
ବସ୍ରୁ ପଡ଼ି ବସ୍ ହେଲ୍ପର ମୃତ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲାରେ। ବସ୍ରେ ଚଢ଼ୁଥିବା ସମୟରେ ନିୟନ୍ତ୍ରଣ ହରାଇ ଚୈତନ୍ୟ ନାମକ ଜଣେ ବସ୍ ହେଲ୍ପର ପଡ଼ିଯାଇଥିଲେ। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପୁଲିସ ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗଦି ବାହାରପାଳ ନିକଟରେ ଏକ ଯାତ୍ରୀବାହୀ ଚଳନ୍ତା ବସ୍ରୁ ପଡ଼ି ଗାଡ଼ି ହେଲ୍ପରର ମୃତ୍ୟୁ ଘଟିଛି। ମୃତକ ଜଣକ ଆଗରପଡ଼ା ଥାନା ଅନ୍ତର୍ଗତ କାଦବରାଙ୍ଗ ବାଙ୍କିତିରା ଗାଁର ସ୍ୱର୍ଗତ ଯୁଧିଷ୍ଠିର ମହାନ୍ତିଙ୍କ ପୁଅ 40 ବର୍ଷୀୟ ଚୈତନ୍ୟ ମହାନ୍ତି ବୋଲି ଜଣାପଡ଼ିଛି। ଗୁରୁବାର ଏହି ଯାତ୍ରୀବାହୀ ବସ୍ଟି ଚାନ୍ଦବାଲିରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ସକାଳ ପ୍ରାୟ 7:30 ସମୟରେ ବାହାରପାଳ ନିକଟସ୍ଥ କଲଭର୍ଟ ପାଖରେ ଅଟକିଥିଲା। ତେବେ ବିଦ୍ୟୁତ ତାର ପାର୍ଶ୍ୱରେ ଥିବା ଯୋଗୁଁ ବସ୍ଟିକୁ ଅତି ଯତ୍ନରେ ପାର କରିବା ପରେ ବସ୍ଟି ଆଗକୁ ଗଡ଼ିଯିବାରୁ ହେଲ୍ପର ଜଣକ ବସ୍କୁ ଚଢ଼ୁଥିବା ସମୟରେ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲା। ତୁରନ୍ତ ଗାଡ଼ିର କଣ୍ଡକ୍ଟର ଯାତ୍ରୀଙ୍କ ସମେତ ଚାଳକ ତାଙ୍କୁ ଉଦ୍ଧାର କରିଥିଲେ। ପରେ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଚୈତନ୍ୟ ଏହି ଗାଡ଼ିରେ ଦୀର୍ଘ ବର୍ଷ ଧରି କାମ କରିଆସୁଥିଲେ। ସେ ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ତାଙ୍କ ପରିବାରରେ ତାଙ୍କର ସ୍ତ୍ରୀ ଓ 2 ପୁଅ ମଧ୍ୟ ଅଛନ୍ତି। ଘଟଣାକୁ ନେଇ ତିହିଡ଼ି ପୋଲିସ ବସ୍କୁ ଅଟକ ରଖିବା ସହ ଚାଳକଙ୍କୁ ପଚରାଉଚରା କରୁଥିବା ଜଣାପଡ଼ିଛି। ଏନେଇ ଥାନାରେ ଏକ ଦୁର୍ଘଟଣା ଜନିତ ମାମଲା ରୁଜୁ ହେବା ସହ ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ମେଟ୍ରୋ ମର୍ଣ୍ଣିଂରେ ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।